ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ପାକିସ୍ତାନ ଚାଇନା ମୁହାଁମୁହିଁ କାହିଁକିନା ଚାଇନାର ଇଞ୍ଜିନିୟରକୁ ପାକିସ୍ତାନ ବସ୍ ବ୍ଲାଷ୍ଟ କରିକି ଯେଉଁ କହିପାରିବା ବସ୍ରେ ବୋମା ବ୍ଲାଷ୍ଟ କରିକି ହିଁ ମାରିଦେଇଛି ସେଥିପାଇଁ ବର୍ତ୍ତମାନ ପାକିସ୍ତାନ ଚାଇନା ମୁହାଁମୁହିଁ ହୋଇଛନ୍ତି ସ୍ଥିତି ବର୍ତ୍ତମାନ ଅସମ୍ଭାଳ ହୋଇପଡ଼ିଛି ପାକିସ୍ତାନର ଖାଇବର ପାକ୍ନୁନଖୁଆ ପ୍ରଦେଶର ବୁଧବାର ଏକ ବସ୍ରେ ଘଟିଥିବା ବୋମା ବିସ୍ଫୋରଣରେ ବାର ଜଣଙ୍କର ମୃତ୍ୟୁ ଘଟିଛି ମୃତକଙ୍କ ମଧ୍ୟରେ ଚାଇନାର ନଅ ଜଣ ଇଞ୍ଜିନିୟର ତେବେ ଏହି ବିସ୍ଫୋରଣ ଘଟଣାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ପଡ଼ୋଶୀ ଦେଶ ଚାଇନା ଓ ପାକିସ୍ତାନ ଏହି ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି ବେଜିଂ ପକ୍ଷରୁ କୁହାଯାଇଛି ଚାଇନାର ବୈଦେଶିକ ମନ୍ତ୍ରଣାଳୟ ପ୍ରବକ୍ତା ଝା ଓଲି ଜାନ୍ ଘଟଣାର ନିନ୍ଦା କରିବା ସହ ବୋମା ବିସ୍ଫୋରଣ ପାଇଁ ଦାୟୀ ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଏଥିସହିତ ହାଇଡ୍ରୋ ପାୱାର ଡ୍ୟାମ୍ ନିର୍ମାଣ କାର୍ଯ୍ୟରେ ଜଡ଼ିତ ଚାଇନା ଅଧିକାରୀଙ୍କୁ କଡ଼ା ସୁରକ୍ଷା ଦେବାକୁ ଇସ୍ଲାମାବାଦକୁ କହିଛନ୍ତି କିନ୍ତୁ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯାନ୍ତ୍ରିକ ତ୍ରୁଟି କାରଣରୁ ବସ୍ଟି ଏକ ନଦୀରେ ପଶିଯାଇଥିଲା ଫଳରେ ଗ୍ୟାସ୍ ଲିକ୍ ହେବା ସହ ବିସ୍ଫୋରଣ ଘଟିଥିଲା ଘଟଣାର ତଦନ୍ତ ଚାଲିଛି ଉଲ୍ଲେଖଯୋଗ୍ୟ ଯେ ପାକିସ୍ତାନର ଖାଇବର ପାକ୍ନୁନୁ ପ୍ରଦେଶରେ ଚାଲିଥିବା ହାଇଡ୍ରୋ ପାୱାର ଡ୍ୟାମ୍ ନିର୍ମାଣ କାର୍ଯ୍ୟରେ ମୁତୟନ ଥିବା ଚାଳିଶ ଚାଇନିଜ୍ ଇଞ୍ଜିନିୟର ସର୍ଭେୟର ମେକାନିକାଲ୍ ଷ୍ଟାଫ୍କୁ ନେଇ ଯାଉଥିବା ବସ୍ରେ ସକାଳ ସାତଟାରେ ବିସ୍ଫୋରଣ ଘଟିଥିଲା ଏହି ଘଟଣାରେ ନଅ ଜଣ ଚାଇନିଜ୍ ଇଞ୍ଜିନିୟର ଓ ତିନି ଜଣ ପାକିସ୍ତାନୀ ନାଗରିକର ମୃତ୍ୟୁ ଘଟିଥିବା କୁହାଯାଇଛି କିନ୍ତୁ ବର୍ତ୍ତମାନ ଚାଇନା ମାନିବାକୁ ନାରାଜ କାରଣ ଚାଇନାର ଇଞ୍ଜିନିୟର ମରିଛନ୍ତି ବର୍ତ୍ତମାନ ସେ ଅଟୋମୁଖା ହୋଇପଡ଼ିଛି କାରଣ ବର୍ତ୍ତମାନ ସ୍ଥିତି ଅସମ୍ଭାଳ ହୋଇପାରିଛି ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନକୁ ଦୋଷ ଦେଉଛି ଚାଇନା ଜାଣିଶୁଣି ହିଁ ଏମିତି ପାକିସ୍ତାନ କରିଛି ବୋଲି ଚାଇନା କହୁଛି କିନ୍ତୁ ପାକିସ୍ତାନ ମାନିବାକୁ ନାରାଜ ଏଟା ଯାନ୍ତ୍ରିକ ତ୍ରୁଟି ପାଇଁ ହେଇଛି ସେ କୌଣସି ବମ୍ ବ୍ଲାଷ୍ଟ କରିନାହିଁ ବୋଲି ପାକିସ୍ତାନ କହୁଛି ତ ଆପଣଙ୍କ ମତରେ କ'ଣ ରହିଛି କ'ଣ ପାକିସ୍ତାନ ଜାଣିଶୁଣି ଏମିତି କରିଛି ନା ଚାଇନା ଖାଲି ଖାଲି ଦୋଷାରୋପ କରୁଛି ନିଶ୍ଚିତ ଭାବରେ ଆପଣ ଡିସାଇଡ଼୍ କରନ୍ତୁ ତା' ସହିତ କମେଣ୍ଟ କରନ୍ତୁ ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ରହୁଛି ନମସ୍କାର